ରାଧେ ରାଧେ। ଆସନ୍ତୁ, ଆମେ ଯିବା ଆଜି ରାଧାରାଣୀଙ୍କର ଅତି କରିବି ସଖୀ ଲଲିତା ସଖୀଙ୍କ ଘର ଉଞ୍ଚା ଗାଁକୁ, ତାଙ୍କ ମନ୍ଦିର ଦର୍ଶନ କରିବା। ଆଉ ଆଉ କ'ଣ ସବୁ ଦେଖିବା ରାସ୍ତାରେ, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ଗୋଟେ ବଡ଼ ପାଣି ଟାଙ୍କି ଆଉ ପାଣି ଟାଙ୍କି ଉପରେ ଏଠି ଛେଳିମାନେ କେମିତି ଉପରକୁ ଚଢ଼ିଛନ୍ତି। ଚଢ଼େଇମାନଙ୍କର, ମୟୂରମାନଙ୍କର କେତେ ସୁନ୍ଦର ରାବ ସହିତ ଏ ଏରିଆ, ଏ ଇଲାକା ବହୁତ ସୁନ୍ଦର, ଅତି ସୁନ୍ଦର ଭାବରେ ଆପଣ ଅନୁଭବ କରିପାରୁଥିବେ। କୁଳୁ କୁଳୁ ଏଠି ଶବ୍ଦ, ପକ୍ଷୀମାନଙ୍କର ରାବ। ପାଖରେ ଗୋଟିଏ କେନାଲ ଆପଣ ଦେଖିପାରୁଥିବେ ରାସ୍ତା ସାଇଡ଼ରେ। ଅତି ସୁନ୍ଦର ଜାଗା। ସୁନ୍ଦର ଜାଗା କହିଲେ କ'ଣ ବା କହିବି? ଭଗବାନଙ୍କ ଧାମ, ରାଧାରାଣୀଙ୍କ ଧାମ, ଲଲିତା ସଖୀଙ୍କ ଧାମ, ଦିବ୍ୟ ସ୍ଥାନ। ଏହାର ବର୍ଣ୍ଣନା ଆମ ଇ ସାଧାରଣ ମାନବ କରିପାରିବେ ନାହିଁ। ଆସନ୍ତୁ ଯିବା। ଇଏ ଆପଣଙ୍କୁ କହିଦେଉଛି, ଲଲିତା ସଖୀଙ୍କର ଯେଉଁ ମନ୍ଦିର ରାଧାରାଣୀଙ୍କ ଘର ବର୍ଷାନା ପାଖରୁ ବେଶୀ ଦୂର ନୁହେଁ, ପାଖାପାଖି। ଆପଣ ଏଠୁ ତାଙ୍କର ଆଠ ସଖୀ ଏଇ ପାଖାପାଖି ଅଛନ୍ତି। ଏ ଲଲିତା ସଖୀଙ୍କ ଯେଉଁ ମନ୍ଦିର ଉଞ୍ଚା ଗାଁ, ତାକୁ ସେ ଜାଗାର ନାମ ଉଞ୍ଚା ଗାଁ। ପାହାଡ଼ ଉପରେ ଗୋଟେ ସୁନ୍ଦର ମନ୍ଦିର। ଆସନ୍ତୁ, ଆମେ ଦର୍ଶନ କରିବା ପାଇଁ ଯିବା। ଆମେ ଆସି ଏଠାରେ କିଛି ସମୟ ଠିଆ ହେଲୁ। ଦେଖିବା କେତେ ସୁନ୍ଦର ଏରିଆର, ଏ ଯେଉଁ ଜାଗାର, ଏ ପବିତ୍ର ଧାମର ଆମେ ସୌନ୍ଦର୍ଯ୍ୟ ଉପଭୋଗ କରିବା। ଏ ମାଟିକୁ ମୁଣ୍ଡରେ ନେଇ ଆମେ ଆଗକୁ ଯିବା। ଆମେ ଏବେ ପହଞ୍ଚିଲି ଲଲିତା ସଖୀଙ୍କ ମନ୍ଦିର। ଦେଖନ୍ତୁ, ଏଠାରେ ଲଲିତା ସଖୀ, ଭଗବାନ ଶ୍ରୀକୃଷ୍ଣ, ରାଧାରାଣୀ ସ୍ୱୟଂ ବିରାଜମାନ ଏଠାରେ ଅଛନ୍ତି। ମନ୍ଦିର ଚାରିପାଖରେ ବୁଲି କିଛି କିଛି ଆମେ ଦେଖିଲୁ। ଭିଡ଼ିଓରେ କିଛି ସମେଟିବା ପାଇଁ ଚେଷ୍ଟା କଲୁ, ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କଲୁ। ରାଧେ ରାଧେ।